ଇଏ ଆମର ସ୍ୱରର ସବୁଠୁ ବଡ଼ ମହୋତ୍ସବ, ମହୋତ୍ସବ ମିନ୍ସ ଇଏ ହେଉଛି ବଡ଼ ଗୋଟେ ଫେଷ୍ଟିଭାଲ ଭଳି ଆମର ଲାଗିଛି। ଆମେ ପ୍ରଥମ କରି ଆମ ଲିଜା, ମୁଁ, ଆମ ଦୀପ୍ତି ଏଇ ଶୋଇପଡ଼ିଛି, ଆଉ ଆମେ ଚାଲିଛୁ ଦେଖିବାକୁ କ'ଣ କ'ଣ ଖାଇବୁ କ'ଣ କରିବୁ, ଆପଣଙ୍କୁ ସମସ୍ତଙ୍କୁ ଦେଖାଇବୁ। ଆଉ ମୋର ଗୋଟେ ଭଣଜା, ମୋ ପୁତୁରା, ସିଏ ବି ଅଛନ୍ତି। ଆମ ପୁତୁରା ନାଁ ପାପାଲି, ଆଉ ତମ ନା ଭୀମ। କ'ଣ କହିବେ ସେ ପୂଜାରେ, କ'ଣ ତାଙ୍କର ଫାଇନାଲ ଅଛି ତାଙ୍କୁ ଟିକେ ଦେଖିବା, ଦେଖିଲା ପରେ ଆମେ ଆପଣଙ୍କୁ କହିବା। ଭୀମ କ'ଣ ଦେଖିବା, ତମେ କ'ଣ ଦେଖିବାକୁ ଆଇଛ ଦୁଇ ଜଣ ମୋତେ ଟିକେ କୁହ। ଭୀମ ଏଠି ଆଉ ପାଣ୍ଡବ ଦୁଇ ଜଣ ଛିଡ଼ା ହେଇଛନ୍ତି ପାପାଲି, ଦେଖ କେମିତି କ'ଣ ଲାଜ ଜଣଙ୍କୁ ଲାଗୁଛି ଭୀମକୁ, ଆଉ ଏ ଦୁଇ ଜଣଙ୍କୁ ଲାଜ ଲାଗୁ। ଟିକେ କହିଦିଅ ତମେ କ'ଣ ଦେଖିବାକୁ ଆଇଛ, ଟିକେ କୁହ କୁହ ଟିକେ କୁହ। ହଁ ଟିକେ ଜଲ୍ଦି ଟିକେ କୁହ। ହଁ ଏ ଦେଖ ବହୁତ ଲାଜ କରୁଛନ୍ତି ଏ ଦୁଇ ଜଣଙ୍କର ଦେଖିବାଙ୍କର, ହେଲା ପାନ କେହି ଖାଇବ, ପାନ କେହି ଖାଇବ, ଏଇ ଭେରାଇଟି ଭେରାଇଟି ପାନ କେହି ତମେ ଖାଉନ, ଭଲ ପାନ ଖାଅ ଏଥିରେ। ପାନ ତମେ ଖାଇବ ରେ, ତୁ ପାନ ଖାଇବୁ ଫ୍ରେଶ୍ ଜଲେବି ଆମର ବନାହଉଛି ଏଠି, ଫେମସ୍ ଜଲେବି। ଏ ମିଠାର ଭଣ୍ଡାର ଦେଖିନ ଦେଢ଼ଶହ ଟଙ୍କାରେ ଏଠି ମାଲ ସବୁ ମିଳୁଛି, ଯେଉଁମାନେ ଆପଣ କିଛି ବି ନେଇପାରେ। ଏଇଟାରେ ଆମର ଫାଇନାଲି ବସିବା ପାଇଁ ଆମର ଇଏ ଦୁଇ ଜଣ ପାର୍ଟି ଫାଇନାଲ ହେଉଛି, କେଉଁଟାରେ ବସିବ? ହଁ କୁହନ୍ତୁ କେଉଁଟା, ଆଚ୍ଛା ଏଇଟାରେ ବସିବା, ଆଚ୍ଛା ଟିକେ ଦେଖିବା ଆସ ଇଏ କ'ଣ କହୁଛନ୍ତି ଦେଖିବା, ଏଇଟା କେଉଁଥିରେ ବସିବେ, ଆଉ ଏଥିରେ ପସନ୍ଦ ନୁହଁ, ଏଇଥିରେ ଯେଉଁ ଜମ୍ପିଂ କରୁଛନ୍ତି ଏଇଥିରେ ବସିବା ପାଇଁ ସେମାନେ କରୁଛନ୍ତି, ଦେଖିବା କେଉଁଥିରେ ଜମ୍ପିଂ କରୁଛନ୍ତି ଏଇଥିରେ, ୱେଟ୍ କେତେ ଟଙ୍କା କରୁଛନ୍ତି ଦେଖିବା। ଦେଖ ଆମେ ଦୀପ୍ତି ଏଇନେ ଚାହିଁଲା, ଆମେ ଦୀପ୍ତି ଏଇନେ ଖେଳିବାକୁ ଯିବ, ଦେଖ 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 ଓରେ ବାପରେ ଦୀପ୍ତି ଏଇନେ ଖେଳିବାକୁ ଯିବ, ଦେଖିବା ଆମେ ଦୀପ୍ତି ଆମେ।
दीप्ति ने ये बसियो दीप्ति मम्मी ये अच्छा दीप्ति बसिया को जाऊँ दीप्ति यार बसियो कि तुम यार बसिए कि यार बसियो कि तुम बसिए थे अरे देख दीप्ति खुशी जाए बसियो ये पूरा देखा कौन यही से बसियापी पूरा खुशी देखिया दीप्ति कौन कर दीप्ति ये बसिए कि दीप्ति दीप्ति ये बसिया कि दीप्ति ये बसिए कि दीप्ति ये बसिए कि बसिए कि ये बस खेल हम कि कौन कौन कर दीप्ति दीप्ति आम पूरा देख के एंजय कर मार्केट कौन कौन दीप्ति दीप्ति जीव कि जीव कि जीव कि जीव कि दीप्ति पूरा ही पूरा पगल हो जाए गाड़ी में बसापी दीप्ति कौन कौ तुम्हें दीप्ति देख दीप्ति राजी तरह बसियापी ओ फाइनल से ये बस ये बस तो दीप्ति यार बस तो हाँ बस तो यार दीप्ति देख देख दीप्ति मोर राजी बसियापी मुझे कर देख समस्त देखे से कहते ये गाड़ी फाइनाल बस देखते कौ भाई भिड़ भिड़ में आम समस्ते चलो देखा को देखिए आस सर आपको धरीदेबु जाओ जाबुड़ी की धरीदेबु जाबुड़ी की जड़े छोटा जो कहले बांति कर बसई देचु ये छोट पे हाँ हाँ ठीक सर दीप्ति कौन कह दीप्ति न खाई तो मत बनाऊँ पापाली चाइनीज खाऊ कौन हो कौन हो।